ନମସ୍କାର ଦର୍ଶକ ବନ୍ଧୁ, ଟକ୍ ୱିଥ୍ ଧର୍ମେନ୍ଦ୍ରର ତୃତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ହାଜର ହେଇଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରର ବିଶ୍ଳେଷଣ ସହିତ। ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ବିଷୟରେ ଆଲୋଚନା କରିବା, ଗତକାଲି ମଧ୍ୟ ମୁଁ ସେହି ପ୍ରସଙ୍ଗରେ ଆଲୋଚନା କରିଥିଲି, କିନ୍ତୁ ଆଜି ଏ ଘଟଣାରେ ନୂଆ ତଥ୍ୟ ଆସି ପହଞ୍ଚିଛି। ସେ ତଥ୍ୟଟି ହେଲା ଯେ ଉତ୍ତରପ୍ରଦେଶ ସରକାର ଗଣମାଧ୍ୟମ, ରାଜନୈତିକ ଦଳ ଉପରେ ଲଗାଇଥିବା କଟକଣାକୁ ହଟାଇ ନେଇଛନ୍ତି। ବର୍ତ୍ତମାନ ହଥରସ ଗାଁ ଭିତରେ ରାଜନୈତିକ ଦଳର ପ୍ରତିନିଧି ଏବଂ ଯେଉଁ ଗଣମାଧ୍ୟମ ସଂସ୍ଥା ଅଛନ୍ତି, ସେମାନେ ପ୍ରବେଶ କରିପାରୁଛନ୍ତି। ସେପଟେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ତଦନ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଘଟଣାର ପୋଲିସ ତଦନ୍ତ ଜାରି ରଖିଛି, ଏସ୍ଆଇଟି ତଦନ୍ତ ଜାରି ରଖିଛି। ତେବେ ଗତକାଲି ମଧ୍ୟ ଘଟଣାରେ ସମ୍ପୃକ୍ତ ଥିବା ଏସ୍ପି, ଡିଏସ୍ପି ସମେତ ଅନେକ ପୋଲିସ କର୍ମଚାରୀକୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଦର୍ଶକ ବନ୍ଧୁ, ଜଣେ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକଙ୍କ ଉପରେ ଗତକାଲି ଯେଉଁଭଳି ଭାବରେ ଆକ୍ରମଣ ବା ବ୍ୟବହାର ତାଙ୍କୁ କରାଗଲା, ତା ପରଠାରୁ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଉତ୍ତରପ୍ରଦେଶ ପ୍ରଶାସନ ସଚେତନ ହୋଇଛି ଏବଂ ଜାଗ୍ରତ ହେବା ସହିତ ଗଣମାଧ୍ୟମ ଉପରେ ତାର କଟକଣା ହଟାଇଛି। କିଛି ସମୟ ତଳେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ହଥରସ ଅଭିମୁଖେ ବାହାରି ଯାଇଥିବା ବେଳେ ସେମାନେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ସେପଟେ ଗଣମାଧ୍ୟମ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟି ସାରିଛି ଏବଂ ପୀଡ଼ିତାଙ୍କ ପରିବାରଙ୍କ ପକ୍ଷରୁ ଯାହା ତାଙ୍କ ମା ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କ ଝିଅକୁ କେବଳ ନ୍ୟାୟ ଦରକାର, ସେମାନଙ୍କୁ ଅନ୍ୟ କୌଣସି ଜିନିଷର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପୀଡ଼ିତାଙ୍କୁ କେତେ ଶୀଘ୍ର ନ୍ୟାୟ ମିଳିପାରୁଛି। ଯେଉଁ ଘଟଣାକ୍ରମ ଚାଲି ରହିଥିଲା, ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନାଲି ଆଖି ଦେଖାଉଥିଲା। ପୋଲିସ ଗାଁ ଭିତରକୁ କାହାକୁ ପ୍ରବେଶ ପାଇଁ ଅନୁମତି ଦେଉନଥିଲା। ଶେଷରେ ପ୍ରଶାସନ ଚୁପ୍ ହେବା ସହିତ ଗଣମାଧ୍ୟମ, ରାଜନୈତିକ ସଂଗଠନମାନଙ୍କୁ ଗାଁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଇଛି। ପୀଡ଼ିତାଙ୍କୁ ନ୍ୟାୟ ଦରକାର, ପରିବାରକୁ ନ୍ୟାୟ ଦରକାର, କିନ୍ତୁ ତାଙ୍କ ଲଢ଼ିବା ପାଇଁ ସଠିକ୍ ଦିଗ ତାଙ୍କୁ ମିଳିପାରୁନଥିଲା। ବର୍ତ୍ତମାନ ସେମାନେ ନିଜ ମତକୁ ଗଣମାଧ୍ୟମ ସାମ୍ନାରେ ରଖିପାରୁଛନ୍ତି। ଆମେ ଏଠି ପୀଡ଼ିତାଙ୍କ ପରିବାର ସହିତ ଅଛୁ। ଆମେ ବି ପୀଡ଼ିତାଙ୍କ ପରିବାରର ସମ୍ବେଦନଶୀଳତାକୁ ବୁଝିପାରୁଛୁ ଏବଂ ପୀଡ଼ିତାଙ୍କ ପରିବାର ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଇ ଗତି କରୁଛନ୍ତି, ତାକୁ ବୟାନ କରିପାରିବା ନାହିଁ ଆମେ। ଆମର ଜଣେ ପୀଡ଼ିତାଙ୍କ ପରିବାରଙ୍କୁ ଯେତେବେଳେ ତାଙ୍କ ଝିଅର ଅନ୍ତିମ ସମୟରେ ତାଙ୍କୁ ତାଙ୍କ ସହଯୋଗ ଦିଆଯାଇନଥିଲା, ତ ଆପଣମାନେ ଭାବନ୍ତୁ ପୀଡ଼ିତାଙ୍କ ପରିବାର ଉପରେ କ'ଣ ବିତୁଥିବ। ସେତେବେଳେ ଯଦି ରାଜନୈତିକ ଘଣ୍ଟା ଚକଟା, ନିଜ ପୋଲିସ ପ୍ରଶାସନର ଦୁର୍ବ୍ୟବହାର କରାଯାଉଥିଲା, ସେତେବେଳେ ଉତ୍ତରପ୍ରଦେଶ ପ୍ରଶାସନର ଭୂମିକା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ପ୍ରଶାସନ ହାତ ବାନ୍ଧି ବସିଥିଲା ଏବଂ ବାରମ୍ବାର ଚାପ ପ୍ରୟୋଗ ପରେ ଶେଷରେ ପ୍ରଶାସନ ବା ରାଜ୍ୟ ସରକାର ନିଦରୁ ଜାଗିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ବା ଦେଖିବାକୁ ବାକି ରହୁଛି ଯେ କେତେ ଶୀଘ୍ର ଏ ଘଟଣାର ସମାଧାନ ହେଉଛି ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁଛି। ରାଜନୈତିକ ଦୃଷ୍ଟିକୋଣରୁ ଆମେ ଏହାକୁ ଜମା ଦେଖିବା ନାହିଁ, କାରଣ ଏଥିରେ ଜଣେ ପୀଡ଼ିତାଙ୍କର ପରିବାର କଥା ରହିଛି, ଏଠି ଜଣେ ମାଆର କଥା ରହିଛି, ଜଣେ ଦଳିତ ପରିବାରର କଥା ରହିଛି। ଗତକାଲି ଯେଉଁ ଏନ୍ସିଆର୍ବିଙ୍କ ରିପୋର୍ଟ ହେଇଥିଲା, ସେଥିରେ ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଦଳିତ ପରିବାରମାନଙ୍କ ପ୍ରତି ହେଉଥିବା ଯେଉଁ କାର୍ଯ୍ୟଗୁଡ଼ିକ ବା କୁତ୍ସାରଟନା ହେଉଛି, ସେଥିରେ ରାଜସ୍ଥାନର ସ୍ଥାନ ପ୍ରଥମ ରହିଛି। ଶିଶୁମାନଙ୍କ କ୍ଷେତ୍ରରେ ଯଦି ପର୍ନୋଗ୍ରାଫି କଥା ଦେଖିବା, ସେଥିରେ ଓଡ଼ିଶା ପ୍ରଥମରେ ରହିଛି। କାହିଁକି ମହିଳା, ଶିଶୁ ଏବଂ ଦଳିତମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ବଢ଼ି ଚାଲିଛି? କାହିଁକି ପ୍ରଶାସନ ଚୁପ୍ ହୋଇ ବସୁଛି? ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ କାହିଁକି ଚୁପ୍ ହୋଇ ବସିଛନ୍ତି? ସେମାନଙ୍କର ଢିଲାପଣ ଯୋଗୁଁ ଆଜି ଦେଶର ଅବସ୍ଥା ଏଇଭଳି ହୋଇଛି। ନ୍ୟାୟ ବ୍ୟବସ୍ଥା କଥା ତ ଆପଣମାନେ ଜାଣିଛନ୍ତି। ଯେଉଁଠି ବର୍ଷ ବର୍ଷ ଲାଗିଯାଉଛି ଜଣେ ପୀଡ଼ିତାଙ୍କୁ ନ୍ୟାୟ ପାଇବା ପାଇଁ, ସେଠି ଆମେ କ'ଣ ବା ଆଶା କରିପାରିବା? ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଖବରର ବିଶ୍ଳେଷଣ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓ ଭଲ